ଚର୍ଚ୍ଚା ଆରମ୍ଭ ହେଇଛି ସାର୍, ସରିଲେ ମୁଁ ଆପଣଙ୍କୁ ଷ୍ଟେଟମେଣ୍ଟ ଦେବି। ସାର୍ କେତେ ଜଣ ଟିମ୍ ଆସୁଛନ୍ତି ସାର୍? ଆମେ ଆକ୍ଚୁଆଲି 10 ଜଣ ଆସୁଛୁ ଇନକ୍ଲୁଡିଙ୍ଗ ଆୱାର ଡ୍ରାଇଭର୍ସ। ଏନି କମ୍ପ୍ଲେନ୍? ପୂର୍ବରୁ କିଛି କମ୍ପ୍ଲେନ୍ ଥିଲା ନା? ପୂର୍ବରୁ କମ୍ପ୍ଲେନ୍ ନାହିଁ, ଆମର ଇଣ୍ଟେଲିଜେନ୍ସ ବେସ୍ରେ ହୁଏ, ଆମର ନିଜ ଇନଫର୍ମର ବା ଆମେ ନିଜ ଇଣ୍ଟେଲିଜେନ୍ସ କଲେକ୍ଟ କରୁ, କମ୍ପ୍ଲେନ୍ ବେସିସ୍ରେ ଆମେ କରୁନାହିଁ। ସେ କ'ଣ GST ଫାଙ୍କିଯିବେ ନାକି ଅଭିଯୋଗ ଆସିଥିଲା ନା କ'ଣ ସାର୍? ନା, ଅଭିଯୋଗ କିଛି ଆସିନଥିଲା, ଆମର ନିଜର ଇଣ୍ଟେଲିଜେନ୍ସ, ଡିପାର୍ଟମେଣ୍ଟାଲ ଇଣ୍ଟେଲିଜେନ୍ସ।